ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଆମର ସ୍ୱୟଂ ଯୋଜନା ଆସିଛି, ଯେଉଁଥିରେ କି 18ରୁ 35 ବର୍ଷ ମଧ୍ୟରେ ଯୁବକ ଯୁବତୀମାନଙ୍କୁ 1 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ମିଳିବ ଏବଂ ତାହା ଆପଣଙ୍କୁ 4 ବର୍ଷ ମଧ୍ୟରେ ସୁଝିବାକୁ ପଡ଼ିବ। କିନ୍ତୁ ଏଥିରେ ଗୋଟେ ଅସୁବିଧା ରହିଛି ଯେ ସମସ୍ତଙ୍କର ଆଧାର କାର୍ଡ଼ ଅଛି, ବ୍ୟାଙ୍କ ପାସବୁକ୍ ଅଛି, କିନ୍ତୁ ଏମ୍ଏସ୍ଏମ୍ଇର ଯେଉଁ ଆମର ଉଦ୍ୟାନ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟି, ସେଇଟା ବହୁତ ଲୋକ ପାଖରେ ନାହିଁ, ଯେଉଁଥିରେ ଲୋକମାନେ ଡିସ୍କ୍ୱାଲିଫାଇ ହେଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସବୁକିଛି ଡିସ୍କସନ୍ କରିବା, କେମିତି ଆପ୍ଲାଏ କରିବେ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ପାଇବେ। ଠିକ୍ ଅଛି, ତ ଆମର ସରକାର ଯଦି ଏତେ ଗୁଡ଼ିଏ ସବୁ ଯୋଜନା ନେଇ ଆସୁଛନ୍ତି, ତାହେଲେ ଏତେ କ୍ରାଇଟେରିଆ ରଖିବା କଥା ନୁହେଁ। ଯଦି ଆପଣଙ୍କର ପ୍ରକୃତରେ ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଯଦି ସାହାଯ୍ୟ କରିବାର ଅଛି, ତାହେଲେ ଏତେ କ୍ରାଇଟେରିଆ କ'ଣ ପାଇଁ ରଖୁଛୁ? ତ ଆମେ ସବୁ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ତ ଆମେ ଜାଣିବା ଏଇ ଯେଉଁ ଏମ୍ଏସ୍ଏମ୍ଇରେ କେଉଁ କେଉଁ ପ୍ରକାର ବିଜନେସ୍ ଯାଉଛି। ଆପଣଙ୍କର ବୟସ ଯଦି 18ରୁ 35 ଭିତରେ ହୋଇଛି, ତ ନିଶ୍ଚିତ ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଖ୍ୟତଃ 1 ଲକ୍ଷ ଟଙ୍କା ଆମ ଓଡ଼ିଶା ଲୋକମାନଙ୍କ ପାଇଁ, ଯେଉଁମାନେ 18ରୁ 35 ବର୍ଷ ଅଛନ୍ତି, ସାଧାରଣତଃ ଯେଉଁମାନେ ପିଲାମାନେ, ତାଙ୍କ ପାଇଁ। ସେମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆରମ୍ଭ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଏତେ ପଇସା ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ଏଇଟା ଗୋଟେ ଆସିଛି ଏବଂ ଏଇଟା ମଧ୍ୟ ଭୋଟ୍ ପାଇଁ। ଏଇଟା ସିଧାସଳଖ କଥା ଯେ ଭୋଟ୍ ଆସିଲେ ସରକାରଙ୍କ ଏଇ କଥା ମନେ ପଡ଼େ। କିନ୍ତୁ ଆମେ ଜାଣିବା ଯେ ଏମ୍ଏସ୍ଏମ୍ଇର ଯେଉଁ ରହୁଛି ଆମର micro, small and medium enterprises, ଏଥିରେ କେଉଁ କେଉଁ ବିଜନେସ୍ ଆସେ। ପ୍ରଥମେ ଆପଣ ଯଦି ଗ୍ରୋସରୀ ଷ୍ଟୋର୍ ଥିବ କିମ୍ବା ଆପଣଙ୍କର ଯଦି ପୋଲଟ୍ରି ଫାର୍ମ ଥିବ, ଯଦି କୁକୁଡ଼ା ରଖୁଥିବେ, ଇ ଫାର୍ମ ଥିବ, ତାହେଲେ ଆପଣ ବି ଆପ୍ଲାଏ କରିପାରିବେ। କିମ୍ବା ଆପଣ ଯଦି ଟେଲର୍ ଥିବେ, ଦରଜି, କିଛି କୁଟଉଥିବେ, ଲୁଗାପଟା, ଇ ସାର୍ଟ ପ୍ୟାଣ୍ଟ କୁଟଉଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଚିଙ୍ଗୁଡ଼ି ପ୍ଲାଣ୍ଟ ହେଉ, ଆପଣ ଯଦି ପରିବା ଦୋକାନ କରିଛନ୍ତି, ଯେକୌଣସି ଛୋଟ ବିଜନେସ୍ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। କିମ୍ବା ଆପଣଙ୍କର ଯେଉଁଟା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଅଛି, ମଞ୍ଜି ଫାର୍ମ ଅଛି, ଦୋକାନ ଅଛି, ସବୁକିଛି ଛୋଟ ଛୋଟ ବିଜନେସ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏସବୁ ପାଇଁ ଆପଣଙ୍କୁ ଦରକାର ଆମର ଯେଉଁ ଏମ୍ଏସ୍ଏମ୍ଇ ତରଫରୁ ଉଦ୍ୟାନ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଏଇଟା ନ କଲେ ଆପଣମାନେ ଆପ୍ଲାଏ କରିପାରିବେନି। ନିଶ୍ଚିତ ଏଇଟା ଲକ୍ଷେ ଲୋକଙ୍କୁ ମିଳିବ। ତ ଲକ୍ଷେ ଲୋକ ମିଳିବ ଯଦି, ମିନିମମ୍ ତ 5ରୁ 10 ଲକ୍ଷ, ତାଠୁ ଅଧିକ ଲୋକ ବି ଆପ୍ଲାଏ କରିବେ। ସମସ୍ତଙ୍କୁ ପାଇବା ବି ଏଇଟା ମାନେ ସମ୍ଭବପର ହୋଇପାରିବନି। ସେଥିପାଇଁ ଆପଣମାନେ ଆପ୍ଲାଏ କରିଦେଇଥାନ୍ତୁ। ଯଦି ମିଳିବ ମିଳିବ, ନ ମିଳିଲେ ଆମେ ଅପେକ୍ଷା କରିବା। ଆହୁରି ବହୁତ ମଧ୍ୟ ସ୍କିମ୍ ଅଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଆମର ଅଫିସିଆଲ୍ ୱେବସାଇଟ୍, ଏଥିରେ ଆସିସାରିଛି, ଆପ୍ଲାଏ ହେବ, କିନ୍ତୁ ଆମର ଆପ୍ଲାଏ ଡେଟ୍ ଦେଇନି। ଯେବେଠୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇଥିବି। ତ ଆଉ ଗୋଟେ ଆମର ଯେଉଁ ଅଫିସିଆଲ୍ ଟ୍ୱିଟର୍ ଲିଙ୍କ୍ ଅଛି, ସେଠି ମଧ୍ୟ କ'ଣ ଲେଖାଯାଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶାର official I and B R department ତରଫରୁ ଯେଉଁ ଅଫିସିଆଲ୍ ଟ୍ୱିଟ୍ ଆସିଛି। କ୍ୟାବିନେଟ୍ ନିଷ୍ପତ୍ତି, 18ରୁ 35 ବର୍ଷ ବୟସର ଯୁବବର୍ଗଙ୍କୁ ବ୍ୟବସାୟ କରିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପ୍ରଦାନ କରାଯିବ। 1 ଲକ୍ଷ ପର୍ଯ୍ୟନ୍ତ ଏବଂ ପ୍ରଥମର ଆମର ଯେଉଁ ଫେଜ୍ ଅଛି, 1 ଲକ୍ଷ ଟଙ୍କା 1 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିବ, ଯେଉଁମାନଙ୍କର ବୟସ 18ରୁ 35 ମଧ୍ୟରେ। ଏବଂ କେଉଁମାନେ ଏଲିଜିବଲ୍ ହେବେ ନା, ଦେଖନ୍ତୁ, ତଳକୁ ଆସିବେ, ଯେଉଁମାନେ ଅନ୍ୟ କୌଣସି ଆର୍ଥିକ ଅନୁଷ୍ଠାନରୁ ଋଣ ନେଇ ଡିଫଲ୍ଟର ହୋଇଥିବେ। ମାନେ ଆପଣ ଯଦି ଅନ୍ୟ କୌଣସି ବ୍ୟାଙ୍କରୁ କିମ୍ବା ଅନ୍ୟ କୌଣସି ସ୍ଥାନରୁ ଆପଣ ନେଇଥିବେ କ'ଣ ଋଣ ଏବଂ ଆପଣ ତାକୁ ସୁଝି ଦେଇଥିବେ, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଭଲ ଥିବ, ଡିଫଲ୍ଟର ଆପଣ ହୋଇଥିବେ, ତେବେ ଯାଇକି ଆପଣ ଏଇ ଯେଉଁ ଲୋନ୍ଟି ନେଇପାରିବେ। ତାପରେ ଦେଖନ୍ତୁ, ଏଥିପାଇଁ ଆବେଦନକାରୀମାନଙ୍କୁ ଋଣ ପାଇଁ କୌଣସି ବନ୍ଧକ ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ମାନେ ଯଦି ଆପଣ ଆପ୍ଲାଏ କରିବା ପାଇଁ କୌଣସି ବି ଟଙ୍କାଟେ ଆପଣଙ୍କୁ ଦେବା ପାଇଁ ପଡ଼ିବନି, ଆପଣ ସିମ୍ପଲ୍ ଆପ୍ଲାଏ କରିବେ। ସେଥିପାଇଁ ଆପଣମାନେ ଆପ୍ଲାଏ କରିଦେଇଥାନ୍ତୁ। 4 ବର୍ଷରେ ମଧ୍ୟ ଆପଣ ମୂଳ ଋଣ ସୁଝିପାରିବେ, ଯେଉଁଟାକି ବିନା ସୁଧରେ। ଆପଣମାନେ ଜାଣିପାରିଲେ ତ? ନିଶ୍ଚିତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଯଦି କିଛି ଅପଡ଼େଟ୍ ଆସେ, ଆମେ ନିଶ୍ଚିତ ପ୍ରଥମେ ଆପଣଙ୍କୁ ଜଣାଇବୁ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।